ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆସନ୍ତୁ, ଆଜି ଆମେ ଶିକ୍ଷା ସମ୍ବାଦର ଆସୁଥିବା ମାଟ୍ରିକ ଏସ୍ ଟୁ ପ୍ରଥମ ଭାଷା ଓଡ଼ିଆ ବିଷୟରେ ଆଲୋଚନା କରିବା। ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନନ୍ଦ ସାର୍ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଆଜି ଆମେ ଶିକ୍ଷା ସମ୍ବାଦର ପ୍ରଶ୍ନ ଗୁଡ଼ିକ ଆସନ୍ତୁ ଆଜି ଆମେ ଶିକ୍ଷା ସମ୍ବାଦର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଗୋଳକ ବିହାରୀ ଧଳ। ପ୍ରଶ୍ନ ନମ୍ବର 2, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକଙ୍କର ପ୍ରଶ୍ନ ନମ୍ବର 2, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଓଡ଼ିଆ କେବେ ପୁସ୍ତକରୁ ଆସିଅଛି। ନେକ୍ସଟ ଆମେ ଦେଖିବା 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପୁସ୍ତକଟି ପ୍ରାବନ୍ଧିକଙ୍କର ରଚିତ ପୁସ୍ତକ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, କୁମ୍ଭାର ଚକ। ନେକ୍ସଟ ଆସିଲା 4 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ ଢେଙ୍କାନାଳ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଗଞ୍ଜେଇଡିହ। ନେକ୍ସଟ 5 ନମ୍ବର ପ୍ରଶ୍ନ, ଭାଷା ସମସ୍ୟା କହିଲେ ଲୋକମାନେ କେଉଁ କେଉଁ ଭାଷା ବିବାଦ କଥା ବୁଝନ୍ତି? 5 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ। ନେକ୍ସଟ 6 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? 6 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଆଞ୍ଚଳିକ ଭାଷା। 7 ନମ୍ବର, ଭାଷା କ୍ଷେତ୍ରରେ ଇଂରାଜୀ ଭାଷା ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ କିଏ ଘୋଷଣା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ମହାତ୍ମା ଗାନ୍ଧୀ। 8 ନମ୍ବର ପ୍ରଶ୍ନ, ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? 8 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ଦେଶଭକ୍ତ। ପ୍ରଶ୍ନ ନମ୍ବର 9, ମାତୃଭାଷାକୁ ଗାନ୍ଧିଜୀ କାହା ସହ ତୁଳନା କରିଛନ୍ତି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ମାତୃତନ୍ୟ। ନେକ୍ସଟ ଦେଖିବା 10 ନମ୍ବର, ଗାନ୍ଧିଜୀଙ୍କ ମତରେ କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଇଂରାଜୀ। ନେକ୍ସଟ 11 ନମ୍ବର, ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନଥିବା ଲୋକ ହେଉଛି ଅଜ୍ଞାନ, ଏହା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଗଙ୍ଗାଧର ମେହେର କହିଥିଲେ। 12 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳଙ୍କ ମତରେ କେଉଁ ଘଟଣା ଜାତି ପାଇଁ ଘୋର ଦୁର୍ଭାଗ୍ୟର କାରଣ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ। ନେକ୍ସଟ 13 ନମ୍ବର ପ୍ରଶ୍ନ, କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇବାକୁ ହେଲେ କ'ଣ କରିବାକୁ ହେବ? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଆମଦାନୀ ବାରଣ। 14 ନମ୍ବର ପ୍ରଶ୍ନ, କେଉଁ ଭାଷାଟି ମୃତପ୍ରାୟ ଅବସ୍ଥାରୁ ଉଠି ଆଜି ଇଜ୍ରାଇଲର ରାଷ୍ଟ୍ର ଭାଷାରେ ପରିଣତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ହିବ୍ରୁ ଭାଷା। ନେକ୍ସଟ 15 ନମ୍ବର ପ୍ରଶ୍ନ, ପୁଲିସ କେଉଁ ରାଷ୍ଟ୍ରର ଭାଷା ଅଟେ? 15 ନମ୍ବର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ପୋଲାଣ୍ଡର ଭାଷା ଅଟେ। 16 ନମ୍ବର ପ୍ରଶ୍ନ, ଭାଷାକୁ ନିର୍ଦ୍ଦେଶ ଦେବାକୁ ସଭ୍ୟ ଦେଶମାନଙ୍କରେ କ'ଣ ଅଛି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଏକାଡେମୀ ଅଛି। 17 ନମ୍ବର, ଇଜ୍ରାଇଲରେ ହିବ୍ରୁ ଭାଷା ପାଇଁ ଗୋଟିଏ ଡେସ୍କ ଅଛି। ତ ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ଭାଷା କାଉନସିଲ୍। ନେକ୍ସଟ 18 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇଲେ ସଫଳ ହୋଇପାରିବ ଡେସ୍କ। 18 ନମ୍ବର, ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇଲେ ଡେସ୍କ ସଫଳ ହୋଇପାରିବ ନାହିଁ। ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ। 19 ନମ୍ବର, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ? ତାର ସଠିକ୍ ଆନ୍ସର୍ ହେଲା 19 ନମ୍ବରର ଗ, ମାତୃଭାଷା। ନେକ୍ସଟ 20 ନମ୍ବର ପ୍ରଶ୍ନ, ଆମ ଦେଶରେ ଇଂରାଜୀ ଭାଷା କେତେ ବର୍ଷ ହେଲା ଚାଲୁଛି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, 150 ବର୍ଷ। 21 ନମ୍ବର, ନିମ୍ନୋକ୍ତ କେଉଁ ଲେଖକ ଆଇସିଏସ୍ରେ ଯୋଗ ଦେଇଥିଲେ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଅନ୍ନଦା ଶଙ୍କର। 22 ନମ୍ବର ପ୍ରଶ୍ନ, ଅନ୍ନଦା ଶଙ୍କର କେବେ ଓ କେଉଁଠି ସ୍ୱୀକାର କଲେ ଯେ ମାତୃଭାଷାରେ ସ୍ୱାଭାବିକ ପୂର୍ତ୍ତି ହୋଇଥାଏ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, 1963 ଜୁନ୍, କଟକରେ। 23 ନମ୍ବର ପ୍ରଶ୍ନ, ଆମ ଦେଶରେ ଜ୍ଞାନ ଭଣ୍ଡାରଟା କେଉଁଠାରେ ଅଛି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଅଭିଧାନରେ। 24 ନମ୍ବର ପ୍ରଶ୍ନ ଦେଖିବା, ଗାନ୍ଧିଜୀଙ୍କ ମତରେ ଅଦୃଶ୍ୟ ପାଚେରୀର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ଅଦୃଶ୍ୟ ପାଚେରୀର ଅର୍ଥ କ'ଣ? 24ର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ। 25 ନମ୍ବର ଦେଖିବା, ପ୍ରାବନ୍ଧିକ କାହାକୁ ଅଦୃଶ୍ୟ ଦ୍ରଷ୍ଟା ବୋଲି କହିଛନ୍ତି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ମହାତ୍ମା ଗାନ୍ଧୀ। 26 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ପଦ୍ୟ ବିଭାଗରୁ ଆସିଅଛି। ଓଡ଼ିଆ କାବ୍ୟ ଜଗତରେ ସ୍ୱଭାବ କବି ଭାବରେ କିଏ ପରିଚିତ? ତାର ସଠିକ୍ ଆନ୍ସର୍ ହେଲା ଗଙ୍ଗାଧର ମେହେର, ଅପସନ୍ ନମ୍ବର ଗ। ମଙ୍ଗଳେ ଅଇଲା ଉଷା କାବ୍ୟାଂଶରେ କେଉଁ କାବ୍ୟରୁ ଆନିତ? 27 ନମ୍ବର ପ୍ରଶ୍ନ ନମ୍ବର 27, ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟି କେଉଁ କାବ୍ୟରୁ ଆନିତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ତପସ୍ୱିନୀ। 28 ନମ୍ବର ହେବା କଥା, 27 ହେଇଛି, ଏଇଟା 28 ହେବା କଥା। ପଠିତ କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଚତୁର୍ଥ ସର୍ଗରୁ ଆସିଅଛି। 29 ନମ୍ବର, ପଠିତ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ଲିଖିତ? 29 ନମ୍ବର ସଠିକ୍ ଆନ୍ସର୍ ହେଲା ଚୋଖୀ ଛନ୍ଦ, ଅପସନ୍ ନମ୍ବର ଖ। ନେକ୍ସଟ 30 ନମ୍ବର ଦେଖିବା, ନବ ପଲ୍ଲବରେ ଦୃଶ୍ୟମାନ ଶିବିର ଶିଶି ନବ ପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି? 30 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ମୁକ୍ତା ସହିତ ତୁଳନା କରିଛନ୍ତି। 31 ନମ୍ବର, ପଠିତ ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିର କେଉଁ ଚିତ୍ର କବି ଉପସ୍ଥାପନ କରିଛନ୍ତି? 31 ନମ୍ବରରେ ଅପସନ୍ ହେଉଛି କ ନମ୍ବର, ମାନବୀୟ ଚିତ୍ର ବର୍ଣ୍ଣନା କରିଛନ୍ତି, ଉପସ୍ଥାପନ କରିଛନ୍ତି। ପ୍ରଶ୍ନ ନମ୍ବର 32, ନିର୍ବାସିତ ସୀତା କେଉଁ ଋଷିଙ୍କ ଆଶ୍ରମରେ ଅବସ୍ଥାନ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ବାଲ୍ମୀକି। 33 ନମ୍ବର, ବିକଚ ଏହି ଶବ୍ଦର ଅର୍ଥ କ'ଣ? ଏହି ଶବ୍ଦର ଅର୍ଥ ହେଉଛି ବିକଶିତ। 34 ନମ୍ବର ପ୍ରଶ୍ନ, ଉଷାଙ୍କର ଚାହାଣୀ କାହା ସଦୃଶ ଥିଲା? 34 ନମ୍ବର ପ୍ରଶ୍ନର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପ୍ରସ୍ଫୁଟିତ କମଳ ସହିତ। 35 ନମ୍ବର ପ୍ରଶ୍ନ, ଉଷା କେଉଁ ତୃଷ୍ଣା ହୃଦୟ ରଖି ବାଲ୍ମୀକି ଆଶ୍ରମରେ ଉପସ୍ଥିତା ହୋଇଥିଲେ? 35 ନମ୍ବର ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ସୀତା ଦର୍ଶନ। 36 ନମ୍ବର ପ୍ରଶ୍ନ, ଉଷାଙ୍କ ହାତକୁ କବି କାହା ସହ ତୁଳନା କରିଛନ୍ତି? 36 ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କମଳ ପତ୍ର ଦ୍ୱାରା। 37, ସୀତାଙ୍କୁ ଉପହାର ଦେବା ପାଇଁ ଉଷା ଦେବୀ ସାଙ୍ଗରେ କ'ଣ ଆଣିଥିଲେ? ତ 37 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର କ, ଶିଶିର ରୂପକ ମୁକ୍ତା। 38 ନମ୍ବର ପ୍ରଶ୍ନ, ଉଷା ସୀତାଙ୍କୁ କେଉଁଠାରେ ଅପେକ୍ଷା କରିଥିଲେ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ସୀତାଙ୍କ ବାସ ଗୃହ ବାହାରେ। 39 ନମ୍ବର ପ୍ରଶ୍ନ, ଦରସିନ ଦିଅ ସତୀ ରାତି ପାହିଲା ଏକଥା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର 39ର କ, ଉଷା ଦେବୀ। 40 ନମ୍ବର ପ୍ରଶ୍ନ, ଉଷା କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଅପସନ୍ ନମ୍ବର ଗ, ଲାଲ ରଙ୍ଗର ପାଟ ବସ୍ତ୍ର। 41 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 41, ଉଷାଙ୍କର କେଉଁ ରୂପ କବିତାରେ ବର୍ଣ୍ଣିତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ପ୍ରଶାନ୍ତ। 42 ନମ୍ବର, ଅରୁଣ କଷାୟ ବାସ ଏହାର ଅର୍ଥ ନିମ୍ନରୁ କେଉଁଠି ଠିକ୍? 42 ରଙ୍ଗର ପ୍ରଶ୍ନର ଉତ୍ତର ହେଲା ଅପସନ୍ ନମ୍ବର ଘ, ଲାଲ ରଙ୍ଗର ପାଟ ଲୁଗା। 43 ନମ୍ବର ପ୍ରଶ୍ନ, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଯୋଗେଶ୍ୱରୀ। 44 ନମ୍ବର ପ୍ରଶ୍ନ, ଉଷା ମର୍ତ୍ତ୍ୟ ଭୁବନକୁ ଆସିବାର କାରଣ କ'ଣ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ପ୍ରାଣୀଙ୍କର ଦୁଃଖ ଉପଶମନ କରିବା ପାଇଁ। ନେକ୍ସଟ ଆସିଲା 45 ନମ୍ବର ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ସମୀର। 46 ନମ୍ବର ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଇଲେ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଭ୍ରମର। 47 ନମ୍ବର ପ୍ରଶ୍ନ, କିଏ ପାଟ ମାଗଧ ରୂପରେ ଆସିଥିଲା? ଏହାର ସଠିକ୍ ଆନ୍ସର୍ ହେଲା 47ର ଅପସନ୍ ନମ୍ବର ଘ, କଜଳପାତି। 48 ନମ୍ବର ପ୍ରଶ୍ନ, କୁମ୍ଭାଟିଆ କେଉଁ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଲା 48ର ପ୍ରଶ୍ନ ନମ୍ବର ଖ, ଭାଟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ଭାଟ। ନେକ୍ସଟ 49 ନମ୍ବର, ପାଟ ମଗଧ ଏହାର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଶ୍ରେଷ୍ଠ ଭାଟ। ନେକ୍ସଟ 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଶ୍ରେଷ୍ଠ ଭାଟ ଉଷାଙ୍କ ନିର୍ଦ୍ଦେଶରେ ସୀତାଙ୍କୁ କିପରି ଡାକିଲା? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ଲଳିତ ମଧୁର। ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ମତାମତ ଆମକୁ ଜଣାଇବେ। ରହିଲି, ନମସ୍କାର। ପୁଣି ଏକ ଅଧ୍ୟାୟରେ ପୁଣି ଦେଖାହେବ, ଏମିତି କିଛି ପ୍ରଶ୍ନ ଆଣିକି ଆସିବି।